ତମେ ଦଉନ। ଦିଅ ଦିଅ। ହଁ ସିଏ ଜନସନ୍ ପାଇଁ ବିକ୍ରି ହବ। टाइम देख 2:30 हेलानी 29 2:30 रे शोई थे उठिकी खा बैक टू ए न्यू ब्लॉग। आज आम फास्ट टाइम स्टार्ट हो ऑफिस रु आमर सार आसन टिके तांकर आज किसी काली पर्व पाई आज तांको से आसन तांकर किसी अच्छी काम तेणुक से बसंती एठी बसन से। गुड आफ्टरनून गाइस, वेलकम टू जीजे क्रिकेट। क्या बोला तूने? जेजे क्रिकेट यस मुंड मुंड बोधे काम कर भयानक माड़ खाइब। ठीक আছে ব্লগার কইলা মাসর অফিস পেমেন্ট দাঁড়ানো ए आसला मोर पिला से बसुन छिड़ा आई जाओ तले बस ना টাকা 500 দিও पैसा पर्स भी मोटा मोटा लगुच पर्स पैसा बाहर आशीर्वाद दियो टे ମୁଁ କିଛି ଦେଇ ପାରିବିନି, ବ୍ଲେସିଂସ୍ ଦେଇ ବାସ୍। Ble- ଗଡ୍ ବ୍ଲେସ୍। माने गोटे जेजे प्रकिलो आस माले ଦେଇ ପାରିବିନି, ମୋ ହାତରେ କିଛି ନାହିଁ, ଗଡ୍ ବ୍ଲେସ୍। ମାନେ ଏଇଟା ଖରାପ ଲାଗୁନି ତମକୁ ଟିକେ এই অলদে ଜୀବନ ତମକୁ ଟିକେ ଖରାପ ଲାଗୁନି ସତ କଥା ଖରାପ ଲାଗୁନି ହେଁ ଜୀବନ ଖରାପ ଟିକେ ବି ଲାଗୁନି ଖରାପ ଜୀବନ কমপ্লিট করিব বুঝিলো চুপচাপ বাঁধিব পয়সা দেবো ଜୀବନ ତ ଟିକେ ବି ଖରାପ ଲାଗୁନି ଜୀବନ ମାନେ ହାତ ଦେଖେଇଦେଲେ ଏମିତି ବଢେଇଦେଲା ହାତ ବାନ୍ଧିବା ପାଇଁ ଦେଇଦିଅ ଦିଅ କିଛି ତ ଖାଇବା ପାଇଁ ଦେଇଦିଅ ଆଟଲିଷ୍ଟ ଦିଅ ଖରାପ ଇମେଜ ତମ ଇମେଜ ଯିବ ଯିବ ତ ଯାହା ଯିବ ଆମ ଇମେଜ ଯିବ ଆମକୁ ସବୁବେଳେ ସେ ଦେଖିବ ଆଉ ତମର ସେ ତମେ ଦଉନ। ଦିଅ ଦିଅ ହଁ ସିଏ ଜନସନ୍ ପାଇଁ ବିକ୍ରି ହବ। ଆରେ ତ ପଇସା ତ ଆଟଲିଷ୍ଟ ଦିଅ ଭାଇ ପଇସା ଏଇ ପଇସା କାଟ, ପଇସା ମାନେ ବାନ୍ଧୁଛ ତମ ଖରାପ ଲାଗିବା କଥା ସତ ତାପରେ ମାନେ ଦିଅ ପର୍ସ ପକେଟ ପଛପଟେ ପୁରେଇଛ ଗୀତଟା ବଦଳ ଆରେ ଗୀତଟା ଆରେ ଇଏ କ'ଣ ଏଇଟା କହିଦେଲେ କ'ଣ ମାନେ ହେଇଗଲା ଦିଅ ପଇସା ଦିଅ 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 ହେଇ ଏ ଖରାପ କଥା ଏ ତ ଆରମ୍ଭ ହେଲା ସରିଲା ତ? ଆରମ୍ଭ ହେଲା ସରିଲା ମୋ ପାଖରେ କେତେ ଜଣ ମୁଁ ବାନ୍ଧି ମତେ ଏତେ ଖାଇବ ଏ ଦିଅ ଆଉ କିଏ ବାନ୍ଧିବ? ଆରେ ଦିଅ ବାନ୍ଧ। ମୁଁ ଦେଖିଲି ମୁଁ ସତରେ 500 ଟଙ୍କିଆ ଗୋଟେ ମୁଁ ଦେଖିଥିଲି ତାର। ମୁଁ ଆଜି ରକ୍ଷାବନ୍ଧନ କଲି ସିରିୟସଲି ମୁଁ ମାନିନି। କିଏ ରିଲ୍ସ ପାଟି କି? ଜିନିଷ ଭାଇ ଭଉଣୀ ଡ୍ୟାନ୍ସ କରିବେ ଇଏ କ'ଣ ଥ୍ୟାଙ୍କ ୟୁ ମାନେ ଇଏ କ'ଣ ହେଲା ଭାଇ ମୁଁ ଦଉଛି କାଇଁ ସରିଲା ଦଉନ? ତ? ସରିଲା ତ? ସଇଲା କୋଉଠି ହଉ। ଆରେ ଅଛି ବା ସଇଲା କୋଉଠି ସରି ଇଏ 500 ଟି ଭାଇ ଆରେ ଗୋଟେ ମାସରେ କଣ ଗୋଟେ ମାସରେ କ'ଣ ହବ ଜଣକୁ 500 ଟଙ୍କା ମତେ ଫୋନ କରିବୁ ତୁ ଯାଉ। ଜଣ ଆସୁଛନ୍ତି ଆଉ କିଏ ଆସିନାହାନ୍ତି ମେନ୍ ଲୋକ ଆସି 500 ଟଙ୍କା ମାତ୍ର ଦେଲ 500 ହେଲେ କେତେ? ଜଗନ୍ନାଥ ଟଙ୍କା ଓନର ଆସିଛନ୍ତି ଆମର ଆସିଛନ୍ତି ଆମ ପାଖକୁ ଦେଇଛନ୍ତି 500 ଟଙ୍କା ଦେଇଛନ୍ତି 3ଟା ରାକ୍ଷୀ ବାନ୍ଧି ସାରିଲେଣି ଅଲରେଡ଼ି ସେଇଥିପାଇଁ ପିଲା ଆସୁନାହାନ୍ତି ବୋଧେ ତାକୁ ଜାଣିଛନ୍ତି ପଇସା ଫଇସା ଦେଉନାହାନ୍ତି କାହିଁ ଯିବୁ ମତେ ଲାଗିଲାନି ସେ କ'ଣ ସେ କ'ଣ କ'ଣ କହୁଛ କିଛି ନାହିଁ। କିଛି ନାହିଁ ଗେମ୍ ଖେଳିବ ଆସନ୍ତୁ ତାପରେ ବନା ହବ ମୁଁ ଜୀବନ ତମ ହାତଟା ଫାଙ୍କା ଅଛି ଯେ ମୋ ହାତ ମୋ ଘର ଏତିକି ରାଖି ଭରିଯିବ ହଁ, ଆଜି ପଚାଶ ବାନ୍ଧି ରାକ୍ଷୀ ବାନ୍ଧେ, ଆଜି 50 ଆଜି ବାନ୍ଧି ଦେଇଛି ହେଁ ମୁଁ ବାନ୍ଧିନି ନା ଏକ୍ସପେକ୍ଟେସନ ବର୍ଷ ମୁଁ ରାଖି ପୂଜା ବହୁତ କୁହନ୍ତି ମୁଁ ଘରେ ନା ମିଠା ଠିକ୍ ଅଛି ସେ ବାନ୍ଧ ଦେ ହାତ ଛିଡ଼ା ହଉ पर्स बाहर करो बर्थडे बिजू और नाइट प्लान कर देता बबनी कौनटा नाइट प्लान से दे दो बस। अरे तो पैसा तो एटलिस्ट दियो ମୁଁ ଦେଇ ଦେବି ତୋ ଦେଇଛି ଥ୍ୟାଙ୍କ ୟୁ। अरे पैसा दियो बा माने थैंक यू मुंडे हाथ बांधली कौन सब करूछ कौन
ମୁଁ ଦେଲି ନା କାଲି କ'ଣ ଦେଲେ କେତେ ଟଙ୍କା କେତେ ଟଙ୍କା ସବୁଠୁ ବଡ ମୋ ବ୍ଲେସିଂ ହେଲା ଆଉ କିଛି ଦରକାର ବ୍ଲେସିଂ ଓ बड़ा हरामी हो बेटा ଓହୋ ହଁ ବ୍ଲେସିଂ ସବୁ ନେଇଯାଅ ନା ବ୍ଲେସିଂରେ ସବୁ ହେଇଗଲା ଆଉ ବ୍ଲେସିଂରେ ସବୁ ଦେଇଗଲେ ମୁଁ ବ୍ଲେସ୍ ଫିଲ୍ କରିବି ସାର୍ ଆମର ଦେଲେ ପଇସା କାର୍ଡ ଦେଇଦିଅ ଯାହା ତ ଆଣିବ ସେମିତି ମାଛ ରାକ୍ଷୀ ବାନ୍ଧିଲେ ସାର୍ ପୁରା ଦେ ହାତ ଫୁଲ ହେଇଗଲା ଯେ ତୁମର 500 ଟଙ୍କା ଦେଇଛନ୍ତି ରଖିଦେଲା କାର୍ଡ ଦବ ହଉ ଯାଅ ଯାଅ ତୋତେ ରାକ୍ଷୀ ବାନ୍ଧିବେ ତୁ ରାକ୍ଷୀ ବାନ୍ଧୁନୁ ହେଁ ଜେଜେ କ'ଣ ତୁ ମାନେ ରାକ୍ଷୀଟା ଆଣେ ଆଟଲିଷ୍ଟ ବାନ୍ଧେ ନ ବାନ୍ଧେ ନେଇ ଆ। ହଁ ଆଣେ ତ। ଆମେ କ'ଣ କହୁଛୁ ବାନ୍ଧିଲେ ପିଜା ଖାଉଛୁ ରାକ୍ଷୀ ବାନ୍ଧିବା କ'ଣ ଅସୁବିଧା କ'ଣ ଜେଜେଙ୍କର ଏକ୍ସପର୍ଟ ହେଇଛନ୍ତି ବର୍ଷେ ଆଇଁଷ ଖାଇବା କଥା ନ ଜାଣୁ କି କିନ୍ତୁ ଆଇଁଷ ଖାଉଛୁ ହଁ ଜୀବନ ଡାକ ଡୋଟା ଖୋଲ ନା ନା ଡାକ କିଛି ଖରାପ ନୁହଁ ଡାକ ତୁ କାହିଁ ରାକ୍ଷୀ ବାନ୍ଧିବୁନି ତା ହାତରୁ ସବୁ ପିଲା ଯିଏ ପିଲା ତତେ ବାନ୍ଧିବାକୁ ଆଉଛି A few moments later. ଚାଲ ଏବେ ରେଡି ଏବେ ସବୁ ବାହାରିଗଲେ ସେଇଟା କ'ଣଟା ବ୍ଲାକ୍ ୱାଟର ନା କ'ଣ ସେଇଟା ଲିଟିଲ୍ ବିଟ୍ ଆଇ ହାଭ୍ ଟୁ ଡ୍ରିଙ୍କ ସବୁ ତ ରେଡି ହେଇଗଲେ ସୁଶାନ୍ତ ଭାଇ କ'ଣ ହେଲା ମୋର କାମ ଅଛି କି କାମ ଅଛି ଭାଇ ଚାଲ ଚାଲ ଆସ ଆସ ଚାଲ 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 ବାହାରିଲୁ ଆମେ ଜୀବନ ମୋର ବାହାରିଲୁ ଆଉ କେହି ତ ବାହାରି ନାହାନ୍ତି ଆଉ ସବୁ ବସିକି ଯାଉଛନ୍ତି ଆମେ ଖାଲି ବାହାରିଛୁ 2 ଜଣ ରେଡି ଚାଲ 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 ଆଉ କ'ଣ ଆକ୍ଚୁଆଲି ୟେଷ୍ଟରଡେ ବିକ୍ରା ବର୍ଥଡେ ଥିଲା ୟେଷ୍ଟରଡେ ନୁହେଁ ୟେଷ୍ଟରଡେ ଭିତରେ 1 ମିନିଟ୍ର ଫରକ ଅଙ୍କଲଙ୍କର ବାର୍ଥଡେ ଥିଲା ୟେଷ୍ଟରଡେ ଅଙ୍କଲଙ୍କର ବାର୍ଥଡେ ଥିଲା 12ଟା ପରେ ଆମେ ବିକିର କେକ୍ କାଟିଲୁ ତାପରେ ବିକି ସେଠୁ ଡକେଇଛି କୋଉଠି ଡକେଇଛି କିଏ କୋଉଠି ଡକେଇଛି ମୁଁ ଜାଣିନି ମୁଁ ଯାଉଛି ଏତିକି ଜାଣିଛି ତମେ ସବୁ ଜାଣିଛ ହଁ ମୁଁ ଜାଣିନି କୋଉଠି ଭାଇ କୋଉଠି ଯାଉଛନ୍ତି ଆମେ ଟିଲୁ ଭାଇ କୁଆଡେ ଯାଉଛନ୍ତି ଆମେ ଟିଲୁ ଭାଇ ଆରେ ଥାଉ ରେ ଭାଇ ତତେ ସେ ଝିଅ ଟିକେ ଟିକେ ପଜ କଲୁ ଟିକେ ରାଜା ପଜ ଦେହର ଢାଲ 1800 ଟଙ୍କା ସିଏ ମୁଁ ଟିକେ ମାରିଛି ତାପରେ ଆଉ କ'ଣ କହୁଥିଲୁ କହୁନୁ ଭାଇ ମନ ତ ରହୁଛି କୋଉଠି କି ଗାତରେ ଚଲେଇଲା ବେଳେ ସବୁବେଳେ ଅନ୍ୟମନସ୍କ ଗାଡି ଚଲେଇ ପାରୁନୁ ଏଇଥିରୁ ଖାଲି ଗାଡି ଦରକାର ମତେ ଗାଡି ଦରକାର ଏ ଭାଇ ଯୋଉ ଗାଡି ବାଟେ ଭାଇ ବୁଲୁଛି ବାଟେ ଭାଇ ତଳେ ବୁଲୁଛୁ ଭାଇ ଦେଖୁନ ସେ ଜାଣିଲୁ ଜାଗା ଉପରକୁ ଆସିଗଲୁ ଏବେ ତାର ଗାଡ଼ି ପାର୍କିଂ କରୁଛୁ ଆଉ ଆଉ ସବୁ କୁଆଡ଼େ ଗଲେ ଆଉ ଯୋଉ ଲୁଡୁ ଲାଗିଲା ତାର ଅଲଗା ଆସିବ ନା ଯିବା ଉପରେ ଲିଫ୍ଟରେ ବି ଜାଗା ବି ହଉନି ଦେଖୁନ ଲିଫ୍ଟଟା ସାଗର ବାহিର କ'ଣ ବାହାରିଲା ବୋଧେ ଏଇଠି ବାହାରିଗଲା କି ଆଉ ଗୋଟେ ଖୋଲିଦେବା ଏଇଟା ଫଟୋ ସେଟ୍ କନଫ୍ୟୁଜନରେ ଏଠି ମାଡ଼ଗୋଳ ହେଲେଣି ବିବିଆଇ ଆରେ ସେ ବିବିଆଇ କି ସେଦିନ ଆସିଥିଲେ ହେଲା ତା ପରଦିନ ସେ ଆଜି ପୁଣି ସେଇ ମାନେ ପ୍ରତି ୱାର୍ଡରେ ସେ ମାନେ ଭିଡ଼ିଓ ପକେଇଦେବେ ମାନେ ପ୍ରତି ୱାର୍ଡରେ ସେ ଇଏ କରିଦେଉଛନ୍ତି ଭିଡ଼ିଓଟା ପକେଇବି କିନ୍ତୁ ମୁଁ ମାନେ କେତେ ଉପରେ ଯିବୁ ଆସିଲେ ଏଇଟା କୋଉଠି ନେଇଛ କି ଏଇଟା ବୁକ୍ ହେଇଛି କି ବୁକ୍ କରିନ ଟିକେ ବୁଲେଇ ଦେଲୁ ତୋ ହାତଟା ବଡ଼ ଚାରିଆଡ଼େ ବୁଲେଇ ଦେଲି ମୋର ଆସିବନି ବୁଲିଲା ମାନେ ଲୋକେସନଟା ଫୁଲ୍ ଆସିବ ନା ରହୁଣୁ ଟାଇମ୍ ପଳଉଛି
भाई कौन चुपचाप कथा आमको कथा माने ये करे दौना से आइले चुपी चुपी कथा लाइन करेन्ट भी दौना आमको भाई कुंडा जोश अच्छा दी भाई अरे जोश रे नहीं आज एमिति लुटुल छी कौन कर फोटो उठाई यार मैं तो पूरा कह दे बस कौन कौन यही को समस्ते शुणे कौन 5 मिनट का चक्कर में इतना बेइज्जती छी कौन है छोड़ो अभी बताना तो कौन है कौन कहे छोड़ो ये बंदा बोलता है फोन में 5 मिनट में भेज रहा हूँ 5 मिनट 10 मिनट 15 मिनट मना करो नहीं है नहीं 5 मिनट का चक्कर में बंदा का उठाओ फोटो उठाओ छकुची कहीं पिला कौन है छोड़ो लूट गया आज बचाने के चक्कर में ना भाई भाई का प्यार Yeah, boy. बात तो सही है। भाई भाई का गेलो कर दे भाई भाई का प्यार पत्थर अच्छे झाड़ी बसे अरे बहुत सांग थे मोर सांग मेल फीमेल मेल फीमेल मेल फीमेल मिक्स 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 जॉइंट करी करे तो भाई पाखे बस ना भाई मत गोटे आगुरी आगुरी ठीक सब मेल आईडी देवी कि मेल आईडी नहीं बोधे यही तेरे कौच भाई छी छी यही तेरे कौच भाई गोटे तमे देला थारे खाऊनी तुम यही तेरे भाई ये सी केते ओ भाई मारो मुझे मारो मारो मुझे मारो मारो
ଏଇଥିରେ ଗୋଟେ ଭାଇକୁ ଗୋଟେ ସ୍ପୁନ୍ ଦେଲ ସେ ଖାଇଲେନି କି ଭାଇ ଛି ଗୋଟେ ସ୍ପୁନ୍ ଦେଲେ ତ ଖାଇଲୁନି ନା ଏଇ ଏତେ ତୋର ପେଟ ଫୁଲ ଅଛି ଏଇ ହଁ ଗୋଟେ ସ୍ପୁନରେ ତାର ପେଟଟା ଫାଟି ଯାଇଥାନ୍ତା କହିଦେଲେ ବୋଲି ମୁଁ ଗୋଟେ ସ୍ପୁନ୍ ଖାଇଦେଲି ତୋର ଫାସି ଯାଉଛି ହଁ ପେଟ ଫାଟି ଯାଇଥାନ୍ତା ତାର ଦେଉଛି କଣ ପାଇଁ? ଯୋଉଟା ରିଆଲିଟି ଆଉ କଣ ଇଏରେ କଣ ଅଛି ମାନେ ସେଠି ଆଉ ଟିକେ ଏତିକି ଟିକେ ଖାଇଦେଇଥିଲେ ଏଇ ଏତିକି ଟିକେ ହେଇଥିଲେ ଓହୋ ଯାଇ ସେତିକି ଟିକେ ଖାଇ ଦେଇଥିଲେ ତାର ଇଏ ହେଇଯାଇଥାନ୍ତା ନା ଗୋଟେ ଭାଇ ନା ନା ମୁଁ ଜାଣିଛି ତମେ ଯେତେବେଳେ ଝଗଡ଼ା କର ମୋତେ ଭାରି ମୁଁ ବହୁତ ଏନ୍ଜୟ କରେ ହଁ ନା ଯଦି ତମ ଦି ଜଣ ଭିତରେ ବହୁତ ପ୍ୟାର ଆସେ ତ ମୁଁ ବହୁତ ଏନ୍ଜୟ କରେ ତମେ ଖୁସି ହୁଅ ତ ଖୁସି ସେଇଟା ଦରକାର बात तो सही है ଆଉ ଆମର କଣ ଅଛି ଯେତେ ଲୋକ ଖୁସି ହେବେ ଆମେ ପାଇ କେତେ ପାଣି ବୋତଲ ଗୋଟେ ରଖିଦେଲେ କଣ କରୁଥିଲା ଆଉଥରେ କୁହ ଫୋନ୍ ଭାଙ୍ଗିଯିବ ଏଇଟା ପଡ଼ିବ ଏଇଟା ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହେଇଯିବ ସମସ୍ତେ ଜାଣି ଆମେ ବି ଆକ୍ଟିଭ୍ ଅଛୁ ଭାଇ ହଁ କ'ଣ କେମିତି ଅଛି ଆକ୍ଟିଭ୍ ସୋସିଆଲ ମିଡ଼ିଆରେ ଆମେ ବି ଆକ୍ଟିଭ୍ ଅଛୁ କେମିତି ଅଛନ୍ତି ଆପଣ ଜନ୍ନୁ କାହାକୁ ନେଇକି ଯାଏ जन्नू इसी गाड़ी में କ'ଣ କରୁଛୁ भाई कौन धीरे धीरे आराम से ये किल्लू भाई है हम लोग का और ये जन्नू भाई ଜନ୍ନୁ ଭାଇ ନେଇ ଜନ୍ନୁ ଡାର୍ଲିଂ ये किल्लू भाई और ये हम लोग का अरे जन्नू भाई उबर कर दे बाय ଭାଇ ଯାଉ ହଜାର କି ବାଜି ତମେ ଆରେ ଭାଇ କହିଗଲ ଯାଉ ହଜାର ବାଜି ଇଏ 500 ବାଟିକୁ ଆସ ଇଏ 500 ବାଟିକୁ ଆସ କିନ୍ତୁ ଆମେ ଦବୁ ହଜାର କିନ୍ତୁ ବଞ୍ଚେଇବୁ ଜାଗାରେ ତମେ ବୁଝିପାରୁନାହାନ୍ତି ରାତି 2:13 ହୋଇଛି ରାତି 2:13 ପିଲା ବୁଲୁଛନ୍ତି ନ ଶୋଇକି ଛକୁଛନ୍ତି କୋଉଠି ବାଥରୁମରେ କୋଉଠି ଇଏରେ ଏଇଠି ଛକୁ ରାତି 2:13-14 ଏଇଠି ବୁଲା ହଉଛି ଏଇଥିରେ ଚାଲିଛି ବୁଲା ମୋବାଇଲ ଚିପା ଚାଲିଛି ଦଉନି 3ଟା ରାତିରେ ରାତି 3ଟା ବହୁତ ଶୋଇଛନ୍ତି ନା ହଁ 6ଟାରେ ଶୋଇକି 2ଟାରେ ଉଠୁଛନ୍ତି କଥାରୁ ଜଣା ପଡ଼ିଯାଉଛି ଯେ ଶୋଇଛ କି ଅଶୋଇଛ ହଉ ଠିକ୍ ଅଛି ଗୁଡ୍ ନାଇଟ୍ ଏ ଫପଡ଼ା କଚଡ଼ା କରୁଛନ୍ତି ରାତି ଅଧରେ ନ ଶୋଇକି ଆମେ ଚାଲୁ ବାହାରିଲୁ ଏଠି ରାତିକା ନ ଶୋଇକି ପୋଜ୍ ଦଉଛନ୍ତି ଏଠି ଚାଲ ଆମେ ଯିବା ଚାଲ ଆସ ଆରେ ଆମେ ଜାଣିଲୁ ତମେ ଶୋଇଛ ନିଦରେ ଆମେ ଜାଣିଲୁ ତମେ ଶୋଇଛ ନିଦରେ ପଇସା ଧରିକି ଚାଲ ରାତି 3ଟାରେ ଚାଲିଛି କ'ଣ ଦେଖ ଜିମ୍ରୁ ଆଇଲ କି ତମେ ସାଗର ଭାଇ ଜିମ୍ରୁ ଆଇଲା ଭଳିଆ ଲାଗୁଛି ଗଞ୍ଜି ପୁଞ୍ଜି ଓଦା ହେଇଛି ଗଞ୍ଜି ଫଞ୍ଜି ଲାଗୁଛି ଅଧା ମାରିଥିଲି ଅଧା ଛାଡ଼ି ଦେଇଥିଲି ଫୁଲ ମାରିଥିଲି ଫୁଲ ଚାଲ ଫୁଲ ମାରି ଆସେ ଟାଇମ୍ ଦେଖ 2:30 ହେଲାଣି 29 2:30ରେ ଶୋଇଥିଲେ ଉଠିକି ଖାଉଛନ୍ତି ବିରିୟାନୀ କ'ଣ ପାଇଁ ରାତିରେ ତୁମକୁ ଭୋକ ହେଲା କାହିଁ ସେଠି ତ ବିରିୟାନୀ 2 ପ୍ଲେଟ୍ ଖାଇଦେଲ ଫେରି କ'ଣ ଭଉଣୀ ଫେରି ତମକୁ କାହିଁ ଭୋକ ହେଲା ଏତେ ହ୍ୟାଣ୍ଡସମ୍ ବୟ ଲାଜରେ ଖାଇପାରିଲନି କାହିଁକି ଲାଜରେ
ପାଣି ପିଇକି ତ ମାନେ କୋଉ ପାଣି? ନାଲି ପାଣି?